ଖାଇଲ ଛାଡ଼େ ସେଟା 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 ଏତେ ଇଏ କଲେ ହେବ ନାହିଁ, ସେଟା ଏତେ ଇଏ କଲେ ହେବ ନାହିଁ, ତୋତେ ଫର୍ମ ଅଛି କି ନାହିଁ ଯେଉଁ ଦେଇଥିଲି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଯେତେ ଉପଯୋଗୀ ଅନ୍ୟ କୌଣସି ଆମେ ଯେଉଁ ଖାଉଛୁ ଧାନ ତ ଖାଇଲେ ଆମକୁ ସେ ଅଧିକାଂଶ ଲୋକ ଯାହାର ସୁଗାର ହେଇଗଲା କହୁଛନ୍ତି ତାଙ୍କୁ ଖାଇବାକୁ ମନା କରିଦେଉଛନ୍ତି ବିଭାଗ ଓଡ଼ିଶା ତରଫରୁ ଏକ ବିଶେଷ ସୂଚନା, ସରକାର ମଣ୍ଡି ମାଧ୍ୟମରେ ଚାଲାର ତେନ୍ତୁଳୁଖୁଣ୍ଟି ନନ୍ଦାହାଣ୍ଡି ଡାବୁଗାଁ ରାଇଘର ଚନ୍ଦାହାଣ୍ଡି 2021 ଖରିଫ ଋତୁ ପାଇଁ କ୍ୱିଣ୍ଟାଲ ପିଛା 3295 ଟଙ୍କା